ମୁଁ ଏ ଭିଡ଼ିଓ ପୁରା ହୃଦୟରୁ ତିଆରି କରିଛି ଆଉ ଆଶା କରୁଛି ଆପଣ ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି ପୁରା ହୃଦୟରୁ ଏହି ଭିଡ଼ିଓକୁ ଦେଖିବେ। କ'ଣ ଆପଣ ସମସ୍ତଙ୍କ ମଧ୍ୟ ଏହି ପ୍ରଶ୍ନ ଅଛି କି ପଢ଼ିବାରେ ମନ ଲାଗେ ନାହିଁ? ମୁଁ ପଢ଼ିବାକୁ ତ ବସେ, କିନ୍ତୁ ପଢ଼ିବା ସମୟରେ ମୋ ମାଇଣ୍ଡକୁ ଆଉ କିଛି ଚାଲି ଆସିଥାଏ। ଘରେ ପୁରା ଦିନ ହଇରାଣ କରନ୍ତି, କେହି ନା କେହି ଆସି ମୋ ମୁଡ୍ ଖରାପ କରିଦେଇଥାଏ, ଯାହା କାରଣରୁ ପଢ଼ାରେ ମୋ ମନ ଲାଗେ ନାହିଁ। ବା ସ୍କୁଲରୁ ଆସିବା ପରେ ମୁଁ ଥକିଯାଏ ଆଉ ପଢ଼ାରେ ମନ ଲାଗେ ନାହିଁ। କ'ଣ ଏସବୁ? ବନ୍ଦ କର ଏହା କହିବା। କେତେ ଆଉ ବାହାନା ତିଆରି କରିବ? କେବେ ପର୍ଯ୍ୟନ୍ତ ନିଜେ ନିଜକୁ ମିଛ କହିବ? ପଢ଼ାରେ ମନ ଲାଗେ ନାହିଁ ନା ଆପଣଙ୍କ? ବନ୍ଦ କରିଦିଅ ପଢ଼ିବା। କମ୍ ସେ କମ୍ ନିଜ ବାପା ମାଆଙ୍କ ଏହି ମିଛ ଭ୍ରମ ତ ଭାଙ୍ଗିବ। ସେମାନେ ଆପଣଙ୍କଠାରୁ କେତେ ଆଶା କରି ବସିଛନ୍ତି। କ'ଣ ଆପଣଙ୍କ ପାଖରେ କିଛି ବାଟ ଅଛି ନ ପଢ଼ିକି ସକ୍ସେସଫୁଲ୍ ହେବାର? ଆପଣଙ୍କ ମାଇଣ୍ଡରେ ମୁଁ ଗ୍ୟାରେଣ୍ଟି ଦେଉଛି ଏବେ କିଛି ଅପସନ୍ ନଥିବ ନ ପଢ଼ିକି ସକ୍ସେସଫୁଲ୍ ହେବାର। ଆପଣଙ୍କୁ ଯଦି ବିଜନେସ୍ ବି କରିବାର ଅଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯାହା ବି ହେଇଯାଉ। ସବୁ ପରିସ୍ଥିତିରେ ଆପଣ ବିଜନେସ୍ କରନ୍ତୁ ବା ଜବ୍ ଅଥବା ଦୁନିଆର କୌଣସି ମଧ୍ୟ କାମ କରିବାର ଅଛି, ଆପଣଙ୍କୁ ପଢ଼ିବା ପାଇଁ ତ ପଡ଼ିବ। ମୁଁ ଏବେ ଆପଣଙ୍କୁ ଏପରି ହଜାରେ ଜଣଙ୍କ ନାଁ କହିପାରିବି ଯିଏ ନିଜ ଷ୍ଟୁଡେଣ୍ଟ ଲାଇଫ୍ରେ ପାଠ ନ ପଢ଼ି କେବଳ ଟାଇମ୍ ପାସ୍ କରିଥିଲେ, କେବଳ ବକବାଜ କରି ଚାଲିଥିଲେ ଆଉ ଆଜି ନିଜେ ନିଜକୁ ଦୋଷ ଦେଉଛନ୍ତି। 5-6 ହଜାରର ପ୍ରାଇଭେଟ୍ ଚାକିରି କରି ନିଜେ ନିଜକୁ ଦୋଷ ଦେଉଛନ୍ତି ଆଉ ଆଗକୁ ମଧ୍ୟ ଦେଇ ଚାଲିଥିବେ। ଜୀବନରେ ଯେବେ କିଛି କରିବାର ଥିଲା ତେବେ ତ କିଛି କଲେ ନାହିଁ ଆଉ ଆଜି କହୁଛନ୍ତି କି ମୁଁ କିଛି କରିବାକୁ ଚାହେଁ। ଟାଇମ୍ ଚାଲିଗଲେ ସେମାନେ ଚାହିଁ ମଧ୍ୟ ସେଠାକୁ ଯାଇପାରିବେନି ଯେଉଁଠିକି ସେମାନେ ଯିବାକୁ ଚାହୁଁଥିଲେ। ସାଙ୍ଗମାନେ ଗୋଟେ କଥା ମନେ ରଖିବ, ବିତି ଯାଇଥିବା କାଲିକୁ କେବେ ବଦଳି ହୁଏ ନା। ଯଦି ଥରେ ସମୟ ଚାଲିଯାଏ ନା, ଆପଣ ଚାହିଁକି ମଧ୍ୟ ବଦଳି ପାରିବେନି। ଆପଣ ଯେତେ ବି ଚେଷ୍ଟା କାହିଁକି ନା କରିନିଅନ୍ତୁ, ଆପଣ ସମୟକୁ ବଦଳି ପାରିବେନି। ଆପଣଙ୍କୁ ଏବେ ବେଶୀ ନୁହେଁ 5ରୁ 7 ବର୍ଷ ପଢ଼ାକୁ ଦେବା ପାଇଁ ପଡ଼ିବ। ପରେ ସେହି ପଢ଼ା ଆପଣଙ୍କୁ ଜୀବନ ସାରା ସାଥ ଦେବ। ଆପଣଙ୍କୁ ଯାହା ବି ଦରକାର, ଆପଣଙ୍କୁ ବଙ୍ଗଳା ଦରକାର, ଆପଣଙ୍କୁ ଭଲ ଗାଡ଼ି ଦରକାର, ଆପଣଙ୍କୁ ଭଲ ଜୀବନ ଦରକାର, ତାହା ସବୁକିଛି ଆପଣଙ୍କୁ ଦେବ। ଏହି ଇଣ୍ଡିଆରେ ଆଉ ଦୁନିଆରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଏପରି ଅଛନ୍ତି ଯିଏ ନିଜ ଗୋଲ୍ ପାଇଁ, ନିଜ ସ୍ୱପ୍ନ ପାଇଁ ଦିନ ରାତି ପଢ଼ୁଛନ୍ତି। ଆଉ ସମସ୍ତ ଷ୍ଟୁଡେଣ୍ଟଙ୍କୁ ମୋର ଗୁଡ୍ ଲକ୍। ଆପଣଙ୍କ ସାଙ୍ଗମାନଙ୍କୁ ଯାହା ବି କରିବାର ଅଛି କରିବାକୁ ଦିଅ, କିନ୍ତୁ ଆପଣଙ୍କ ଲକ୍ଷ୍ୟ କ'ଣ? ଏବେ ଆପଣଙ୍କ ଲକ୍ଷ୍ୟ କେବଳ ପଢ଼ିବା। ଆପଣ ଆରମ୍ଭ ତ କରନ୍ତୁ। ଆପଣ ଜୀବନରେ 2 ପାଦ ଆଗେଇ ଯିବେ ସେହି ଷ୍ଟୁଡେଣ୍ଟଙ୍କ ଠାରୁ ଯିଏ ପଢ଼ିବାର ଫଇସଲା ହିଁ ନେଇନଥିଲେ। ଆଉ ଯେବେ ଆପଣ ପଢ଼ିବାକୁ ଲାଗିଯିବେ, ତେବେ ଆପଣ ଲକ୍ଷେ ନୁହେଁ କୋଟିଏ ପାଦ ଆଗକୁ ଚାଲିଯିବେ। ଆପଣଙ୍କ ଅଭ୍ୟାସ ନାହିଁ ନା ପଢ଼ିବା ପାଇଁ? ଆପଣ ଅଳ୍ପ ପଢ଼ିକି ତ ଦେଖନ୍ତୁ। ଅଳ୍ପ, ବେଶୀ ନୁହେଁ, 1 ଘଣ୍ଟା ପଢ଼ିକି ଦେଖନ୍ତୁ। ଯଦି ଆପଣଙ୍କ ଦ୍ୱାରା 1 ଘଣ୍ଟା ହୁଏ ନାହିଁ, ଅଧା ଘଣ୍ଟା ପଢ଼ିକି ଦେଖନ୍ତୁ। ଯଦି ଆପଣଙ୍କ ଦ୍ୱାରା ଏହା ବି ନ ହୁଏ, ତେବେ 10 ମିନିଟ୍, କେବଳ 10 ମିନିଟ୍ ପଢ଼ିକି ତ ଦେଖନ୍ତୁ। ଆପଣଙ୍କୁ ତା ପରଦିନ ମନ କରିବ 15 ମିନିଟ୍ ପଢ଼ିବା ପାଇଁ। ପ୍ଲିଜ୍ ପଢ଼ିକି ଦେଖନ୍ତୁ। ମୋ କଥା ମାନନ୍ତୁ। ନିଜେ ନିଜକୁ ଶପଥ କର, ମୁଁ ଆଜି ପଢ଼ିବି। 10 ମିନିଟ୍ ହିଁ ପଢ଼ିବି, କିନ୍ତୁ ପଢ଼ିବି ନିଶ୍ଚୟ। ଆପଣ ପଢ଼ିବା ପାଇଁ ବସନ୍ତୁ, ଅଳ୍ପ ଚେଷ୍ଟା ତ କରନ୍ତୁ। ହରିବଂଶ ରାୟ ବଚ୍ଚନଜୀ ଠିକ୍ କହିଥିଲେ, ଯେବେ ଛୋଟ ପିମ୍ପୁଡ଼ି ଦାନା ନେଇ ଚାଲିଥାଏ, ତେବେ କାନ୍ଥ ଉପରୁ ବାରମ୍ବାର ପଡ଼ିଯାଇଥାଏ। ଚଢ଼ିକି ପଡ଼ିବା, ପଡ଼ିକି ଉଠିବା, ତାର ପରିଶ୍ରମ କେବେ ବେକାର ଯାଇନଥାଏ। କୋशिଶ କରନେ वालों की कभी हार नहीं होती। ଚେଷ୍ଟା ତ କରନ୍ତୁ। 1 ଦିନ, 2 ଦିନ, 3 ଦିନ, କିଛି ଦିନ ପରେ ଏହା ଆପଣଙ୍କ ଅଭ୍ୟାସରେ ବଦଳିଯିବ। ପରେ ଆପଣ ଚାହିଁକି ମଧ୍ୟ ପଢ଼ିବା ଛାଡ଼ି ପାରିବେନି। ପଢ଼ିବା ସହିତ ଆପଣଙ୍କ ପ୍ରେମ ହୋଇଯିବ। ସାଙ୍ଗମାନେ, ଏହି ଭିଡ଼ିଓକୁ ଦେଖିବା ପରେ ମଧ୍ୟ ଯଦି ଆପଣଙ୍କ ମନରେ କିଛି ବି ଆକ୍ସନ୍ ନେବା ପାଇଁ ମନ କରୁନାହିଁ, ତେବେ ମୁଁ କ୍ଷମା ମାଗୁଛି ଆପଣଙ୍କ ମୂଲ୍ୟ ସମୟ ଖରାପ କରିବା ପାଇଁ। ଆଜିର ଏହି ଭିଡ଼ିଓରେ ଏତିକି ହିଁ। ଭେଟିବା ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଗୁଡ୍ ବାଇ। ଜୟ ହିନ୍ଦ, ଜୟ ଭାରତ।